ମୁଁ ତ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଏବେ ତ ଫିଲହାଲ ଷ୍ଟଲ ଚଲାଉଛି, ମାନେ ମୋର ସପ୍ ଚଲାଉଛି। ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ନା ତାଙ୍କର ଶ୍ୱେତା ତଳଭେରା। ଘର ୟୁନିଟ୍ 7 ସୂର୍ଯ୍ୟନଗର ଅଞ୍ଚଳରେ। ଲୋକେ କିନ୍ତୁ ତାଙ୍କୁ ଜଣେ ଇଞ୍ଜିନିୟର ଅପେକ୍ଷା ପ୍ରାକୃତିକ ଚିକିତ୍ସକ ଭାବେ ଜାଣନ୍ତି, କାହିଁକି ନା ଶ୍ୱେତା ବୈଦ୍ୟୁତିକ ଯନ୍ତ୍ରପାତି ବଦଳରେ ରୋଗ ପାଇଁ ହର୍ବାଲ ନିଦାନ ଉପରେ ଅଧିକ ଆଗ୍ରହ ଦେଖାଇଥାନ୍ତି। ବିଗତ 8 ମାସ ହେଲା ଶ୍ୱେତା ଦୈନିକ ସକାଳ 6 ହେବା ମାତ୍ରେ ହର୍ବାଲ ଜୁସ୍ ସହିତ ପହଞ୍ଚି ଯାଆନ୍ତି ୟୁନିଟ୍ 6 ବିଜୁ ପଟ୍ଟନାୟକ ପାର୍କ ଆଗରେ। ଖୋଲା ଆକାଶ ତଳେ ଛତାଟିଏ ପୋତି ଟେବୁଲ ଉପରେ ସଜାଇ ରଖନ୍ତି ନିମ୍ବ, କଲରା, ଚିରେଇତା, ଲାଉ, ହଳଦୀ ରସ ସାଙ୍ଗକୁ ବୁଟ, ଗାଜର ଓ ଗହମ ଘାସର ତାଜା ରସ। ଏସବୁ ରସ ଆଧୁନିକ ଔଷଧଠାରୁ ଅଧିକ ପ୍ରଭାବୀ ବୋଲି ତାଙ୍କର ମତ। ନିଜସ୍ୱ ଅନୁଭବ ଓ ଗବେଷଣାରୁ ହର୍ବାଲ ଜୁସ୍ର ଚମତ୍କାରୀ ଗୁଣ ଜାଣିବା ପରେ ଶ୍ୱେତା ସ୍ୱାସ୍ଥ୍ୟ ସଚେତନତା ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏଭଳି ବୃତ୍ତିକୁ ବାଛିଛନ୍ତି। ଶ୍ୱେତା କୁହନ୍ତି, କୋଭିଡ ସମୟରେ ବାପା ଅସୁସ୍ଥ ଥିଲେ, ଡାକ୍ତର ତାଙ୍କ ଡାଇବେଟିସ୍ ନିୟନ୍ତ୍ରଣ ହେବା କଷ୍ଟ ବୋଲି ଶୁଣାଇ ଦେଇଥିଲେ, କିନ୍ତୁ ମୁଁ ବାପାଙ୍କୁ ଜୁସ୍ ଜରିଆରେ ସୁସ୍ଥ କରିପାରିଲି, ସିଏ ଏବେ ଚଲାବୁଲା କରୁଛନ୍ତି। ନିଜ କ୍ଷେତ୍ରରେ ପ୍ରୟୋଗ କରି ସଫଳ ହେବା ପରେ ଅନ୍ୟଙ୍କ ପାଇଁ ଲାଭଦାୟୀ ହୋଇପାରିବ ବୋଲି ଭାବି ଏଭଳି ବୃତ୍ତିରେ ପାଦ ଦେଇଛି। କୋଭିଡ ଟାଇମ୍ରେ ଫାର୍ଷ୍ଟ ଯେତେବେଳେ କୋଭିଡ ଥିଲା ସେତେବେଳେ ମୋ ଫାଦରଙ୍କୁ ଫାର୍ଷ୍ଟ ଯେଉଁ ହୋଇଥିଲା ହାଇଲାଇଟ୍ ଡଳ ବେହେରା, ଜାଣିଥିବେ ଆପଣ, ତାଙ୍କର ଝିଅ ଆକ୍ଚୁଆଲି ମୁଁ। ତ ସିଏ ଯେତେବେଳେ ହସ୍ପିଟାଲରେ ଥିଲେ ତ ସେତେବେଳେ ମାନେ ନା ହାଫ୍ ମନ୍ଥ ସେ ହସ୍ପିଟାଲରେ ଥିଲେ, ତ ତାଙ୍କୁ ଡକ୍ଟର ମାନେ କହିଥିଲେ କି ତାଙ୍କର କେବେ ତାଙ୍କୁ ନିମୋନିଆ ହୋଇଯାଇଥିଲା, ତାଙ୍କୁ ସେ କହିଥିଲେ କେବେ ସେ ଠିକ୍ ହେବେନି। ସେଇଠୁ ଦେଖିଲି ଗୋଟେ ଜିନିଷ, ତା'ର ଫାଦରଙ୍କର ବି ଯେଉଁ ଜିନିଷ ହେଲା, ତାଙ୍କର ବି ଏବେ ଡାଇବେଟିକ୍ ପୁରା ନର୍ମାଲ, ବିପି ପୁରା ନର୍ମାଲ, ସିଏ ଚାଲୁଛନ୍ତି, ପୁରା ଫିଟ୍ ଅଛନ୍ତି, ଯେଉଁଟା ଡକ୍ଟର କହିଥିଲେ ସେ କେବେ ବି ହୋଇପାରିବେନି। ତ ଯିଏ ଯଦି ଚାହିଁବ ସେ କିଛି ବି କରିପାରିବ, ତା ନିଜକୁ ହେଲ୍ଦି ଜିନିଷ ଆଡ଼ପ୍ଟ କରିକିନା। କରୋନା ପରବର୍ତ୍ତୀ ପୃଥିବୀରେ ବଢ଼ିଛି ସ୍ୱାସ୍ଥ୍ୟ ସଚେତନତା। ପ୍ରାତଃ ଭ୍ରମଣକାରୀଙ୍କ ସଂଖ୍ୟା ବଢ଼ିଥିଲା ବେଳେ ପାର୍କରେ ବଢ଼ିଛି ଯୋଗ, ବ୍ୟାୟାମ ଓ ପ୍ରାଣାୟାମ ଭଳି ଅଭ୍ୟାସ। ଆବଶ୍ୟକୀୟ ଶାରୀରିକ ଅଭ୍ୟାସ ପରେ ସ୍ୱାସ୍ଥ୍ୟକର ଖାଦ୍ୟ ଓ ପାନୀୟ ବିଭିନ୍ନ ବୟସର ଲୋକଙ୍କ ପସନ୍ଦ ପାଲଟିଛି। ଏଭଳି ସ୍ଥଳେ ଭୁବନେଶ୍ୱର ପ୍ରମୁଖ ପାର୍କଗୁଡ଼ିକରେ ହର୍ବାଲ ଜୁସ୍ ସେଣ୍ଟର ଦେଖିବାକୁ ମିଳୁଛି। ବିଜୁ ପଟ୍ଟନାୟକ ପାର୍କକୁ ଆସୁଥିବା ପ୍ରାୟ 40 ପାଖାପାଖି ପ୍ରାତଃ ଭ୍ରମଣକାରୀ ହେଉଛନ୍ତି ଶ୍ୱେତାଙ୍କ ହର୍ବାଲ ଜୁସ୍ର ନିୟମିତ ଗ୍ରାହକ। ସେମାନଙ୍କ ମଧ୍ୟରୁ କିଏ କଲରା ଜୁସ୍ ଅର୍ଡର କରନ୍ତି ତ ଆଉ କିଏ ଖୋଜନ୍ତି କଞ୍ଚା ହଳଦୀ ସାଙ୍ଗକୁ ଲେମ୍ବୁ, ମେଥି ଓ ଜୁଆଣି ପାଣି। ଏସବୁକୁ ପୂର୍ବଦିନରୁ ଯୋଗାଡ଼ କରି ରଖିଥାନ୍ତି ଶ୍ୱେତା। ସକାଳ ହେବା ମାତ୍ରେ ପହଞ୍ଚି ଯାଆନ୍ତି ପାର୍କରେ, 10 ଯାଏଁ ଗ୍ରାହକଙ୍କ ଅପେକ୍ଷା କରନ୍ତି। ତେବେ ତାଜା ଜୁସ୍ କେବଳ ନୁହେଁ, ଶ୍ୱେତାଙ୍କ ଆତ୍ମୀୟତା ଭରା ଆଳାପ ଫରକ ସୃଷ୍ଟି କରେ ବୋଲି କୁହନ୍ତି ଜଣେ ନିୟମିତ ଗ୍ରାହକ ସତ୍ୟଜିତ ପଣ୍ଡା। ବିଗତ 4 ମାସ ହେଲା ଏଠାରୁ ନିୟମିତ ଜୁସ୍ ପିଉଥିବା ରେଳ ସୁରକ୍ଷା ବଳର କର୍ମଚାରୀ ତ୍ରିଲୋଚନ ଦାସ କୁହନ୍ତି, ଜୁସ୍ର ପ୍ରଭାବ ଖୁବ୍ କମ୍ ଦିନ ଭିତରେ କରିହୋଇଛି ଅନୁଭବ। ମ୍ୟାଟେରିଆଲ ଡିଫରେନ୍ସ କରେନି, ଭାବ ଡିଫରେନ୍ସ କରେ, କେଉଁ ଭାବରେ ଆପଣ ତାକୁ ଦେଉଛନ୍ତି ସେଇଟା ମ୍ୟାଟର କରେ। ସିଏ ମୋତେ ଗ୍ଲାସ୍ଟେ ଜୁସ୍ ଦେଲା, ମୁଁ ତାକୁ 20 ଦେଲି, ଏ ତ ବାଟର। ସିଏ ଯେତେବେଳେ କହେ କି ଅଙ୍କଲ ଆଜି ଡେରି ହେଇଗଲା, ମୁଁ କହିବି ରାତିରେ ଶୋଇନି, ଆଣ୍ଡ ସି ନୋଜ୍ କି ମୁଁ ପୁରା ରାତି ଶୋଇନି। ଏମିତି କିଛି ଇନ୍ସିଡେଣ୍ଟ ହେଇଥିଲା, ମୁଁ 2 ପୁରା ଶୋଇନଥିଲି, ଆଣ୍ଡ ସି ୱାଜ୍ ଦ ଫାର୍ଷ୍ଟ ପର୍ସନ୍ ଟୁ ଡିଟେକ୍ଟ କି ଅଙ୍କଲ ଆପଣ ଶୋଇନାହାନ୍ତି। ଦ୍ୟାଟ୍ସ ଦ କନେକ୍ଟ, ଆଉ ସେଇ କନେକ୍ଟ ହିଁ ଆପଣଙ୍କୁ ଭଲ କରିଦିଏ। ତ ଯେବେଠୁ ଆସିଲାଣି ମୋତେ 15 କି ମାସ ପରେ ତ ଫିଲ୍ ଲାଗିଲା ଯେ ମୁଁ ଏଇଟା ପିଇକି ମୋର ଡାଇବେଟିସ୍ ଟିକେ କଣ୍ଟ୍ରୋଲ ହେଇଛି, ଆଉ ମୋତେ ବି ଅନୁଭବ ଫିଲ୍ ଭଲ ଅନୁଭବ ହେଉଛି। ସ୍ୱାସ୍ଥ୍ୟ ସଚେତନତା ବଢ଼ୁଥିବା ଭିତରେ ଔଷଧୀୟ ପାନୀୟ ଉପଲବ୍ଧ କରାଇବା ଭଳି ପ୍ରୟାସ ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।